ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଚିକି ନିଆଁ ଉପରେ ଠିଆ ହେଇ ଦେବୀ ମାଙ୍କର ଆଳତି କରିଛନ୍ତି। ଆଉ ସେ ସବୁ ଦେଖିକି ରତନ ମାଧବୀଙ୍କୁ ଧୀରେ କହିଛନ୍ତି, ମାଧବୀ, ତମକୁ କ'ଣ ଲାଗୁଛି, ଏ ଚିକିର ଏମିତି ଅଗ୍ନି ପରୀକ୍ଷା ଦେଖି ମା କ'ଣ ଚମତ୍କାର ଭାବେ ତରଳି ଯିବେ ଆଉ ଏ ଅଗସ୍ତି ପରିବାରର ତାକୁ ବୋହୂ ବୋଲି ଗ୍ରହଣ କରିନେବେ? ଆଉ ତାପରେ ମାଧବୀ ରତନକୁ କହିବେ, ଆଜି ପର୍ଯ୍ୟନ୍ତ ତମେ ତମ ଜନ୍ମଦାତ୍ରୀ ମାଙ୍କୁ ଚିହ୍ନି ପାରିଲନି। ଏ ପୋଡ଼ା ମୁହିଁ ରାମକୁ ଯେତିକି କଷ୍ଟ ଦେଇଛି, ମା ତାକୁ ସେତିକି କଷ୍ଟ ଦେବେ। ୟାକୁ ତ ଘରର ବୋହୂ ଭାବେ କେବେ ବି ଗ୍ରହଣ କରିବେନି, ୱାରେଣ୍ଟି ଦେଉଛି। ଆଉ ତାପରେ ଚିକି ନିଆଁ ଉପରେ ଠିଆ ହେଇ ଦେବୀ ମାଙ୍କର ଆଳତି କରୁଥିବା ସମୟରେ ରାମ ସେଠାକୁ ଆସି ସବୁ ଦେଖିଛନ୍ତି। ଆଉ ରାମ ଚିକିଙ୍କ ପାଖକୁ ଯାଉଥିବା ସମୟରେ କାମିନୀ ରାମଙ୍କ ହାତକୁ ଧରି ଦେଇଛନ୍ତି। ଆଉ ରାମ କହିଛନ୍ତି, ଜେଜେମା, ତମେ ଛାଡ଼ ମତେ, ତମେ ଏଠି କ'ଣ କରୁଛ? ତମେ ଷ୍ଟ୍ରେଞ୍ଜର ଗାର୍ଲଙ୍କୁ କାହିଁକି ପନିଶମେଣ୍ଟ ଦଉଛ? ଜେଜେମା, ଏଇଟା ଜମା ଭଲ ନୁହେଁ। ଆଉ ତାପରେ କାମିନୀ କହିଛନ୍ତି, ରାମ, ସେ ଭୁଲ କରିଛି, ସେଥିପାଇଁ ତାକୁ ତା ଦଣ୍ଡ ମିଳୁଛି, ତୁ ଏଠି ଠିଆ ହ। ଆଉ ତାପରେ ରାମ କହିବେ, ନା ଜେଜେମା, ଏଗୁଡ଼ା ନା ସବୁ ଭୁଲ, ତାଙ୍କୁ କଷ୍ଟ ହେଉଛି। ଜେଜେମା, ତମେ ମତେ ଛାଡ଼, ମୁଁ ଯିବି, ଛାଡ଼ ମତେ। ତମେ ଏମିତି ଚିକିଙ୍କୁ କଷ୍ଟ ଦେଇପାରିବନି, ତମେ ଛାଡ଼ କହିକି ରାମ କାମିନୀଙ୍କ ହାତରୁ ତାଙ୍କ ହାତ ଭିଡ଼ିକି ଆଣି ଦେଇଛନ୍ତି। ଆଉ ତାପରେ ଚିକିଙ୍କୁ ସେ ନିଆଁ ଭିତରୁ ବାହାର କରିଦେଇଛନ୍ତି ଆଉ ଚିକିଙ୍କୁ ନେଇ ସୋଫା ଉପରେ ବସେଇ ଦେଇଛନ୍ତି। ଆଉ ରାମ ଚିକିଙ୍କୁ କହିଛନ୍ତି, ତମେ ତ ଗୁଡ୍ ଗାର୍ଲ ନା, ତମେ ଏମିତି କଷ୍ଟ କ'ଣ ପାଇଁ କରୁଛ? ତମକୁ ତ କଷ୍ଟ ହେଉଥିବ ନା ଏବେ? ଆଉ ତାପରେ ସୁଗନ୍ଧା କହିବେ, ରାମ, ତୁ ଏ ଚିକିକୁ ତା ନାଁ ଧରି ଡାକିଲୁ? ଆଉ ତାପରେ ରାମ କହିବେ, ଜେଜେମା, ଇଏ ତ ଗୁଡ୍ ଗାର୍ଲ ନା। ଆଉ ତାପରେ କାମିନୀ କହିବେ, ରାମ, ମୁଁ ତତେ ମନା କରିଥିଲି ନା ୟା ସହିତ କଥା ହେବୁନି ବୋଲି, ତୁ ତା ସହିତ କାହିଁକି କଥା ହେଲୁ ବାବା? ସେ ଗୋଟେ ଖରାପ ଝିଅ, ତୋର ୟା ସହିତ କୌଣସି ସମ୍ପର୍କ ନାହିଁ, ତୁ ୟା ସହିତ କଥା ହେବୁନି। ତାପରେ ରାମ କହିବେ, ଜେଜେମା, ତାଙ୍କ ଗୋଡ଼ ଫଟକା ହେଇଯାଇଛି ନା, ତ ତାଙ୍କୁ ମେଡିସିନ ଦରକାର ନା। ଆଉ ତାପରେ କାମିନୀ କହିବେ, ରାମ, ତାର କିଛି ହେଇନି, ସେ ଖାଲି ମିଛରେ ଅଭିନୟ କରୁଛି କହିକି କାମିନୀ ରାମକୁ ସେଠାରୁ ନେଇ ଯାଇଛନ୍ତି। ଆଉ ତାପରେ ଯଶୋଦା ଚିକିଙ୍କ ମୁଣ୍ଡକୁ ଆଉଁସି ଦେଇ କହିଛନ୍ତି, ଦୁର୍ଗା, ତୁ ଠିକ ଅଛୁ ନା? ଆଉ ତାପରେ ଚିକି ଯଶୋଦାଙ୍କୁ ହଗ୍ କରିଛନ୍ତି। ଆଉ ତାପରେ ସୁଗନ୍ଧା ଚିକିଙ୍କୁ କହିଛନ୍ତି, ତୋ ଭଲ ପାଇବାରେ ବହୁତ ଶକ୍ତି ଅଛି ମା। ଆଜି ତତେ ରାମ ତୋ ନାଁ ଧରିକି ଡାକିଲା, କାଲି ତତେ ସେ ନିଶ୍ଚୟ ଚିହ୍ନି ପାରିବ। ତୋ ଭଲ ପାଇବା କେବେ ବି ହାରିବନି। ଆପଣମାନଙ୍କୁ କ'ଣ ଲାଗୁଛି, ରାମ କ'ଣ ସତରେ ଆଗକୁ ଚିକିଙ୍କୁ ଚିହ୍ନି ପାରିବେ କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।